আমার এটা হচ্ছে হীরাকুদরা পার্ক। আসুন সবাটি দেখমা। তলে রয়েছে আমার হীরাকুদ ড্যামটা বাংলাটা, তার তলে যেটা রয়েছে এটা তার পার্ক। কত লম্বা আছে, বহুত সিন আছে। ବର୍ତ୍ତମାନ ଟିକେ ଆମେ ସାଡ଼େ ବୁଲିଯିମା। ଝିଅ ପିଲାମାନେ ବସିଛନ୍। ତମାନ ଜୋର ପାଣି ଅଛି, ମାତ୍ର କିଛି ନେଇ ନା। ବହୁତ ସୁନ୍ଦର ବି ଦିଶୁଛି। ଦେଖିପାରୁଥିବେ ଆଉ ସଫା ଯେନ୍ ମାନେ କରବାର୍ ଲୋକ ସେମାନେ ସମସ୍ତେ ଡେଲି କରୁଛନ୍। ଆଉ ଯେନ୍ ତଲେ ଯେନ୍ ଗାଡ଼ି ପାର୍କିଂଟା ଅଛି ଏଇଟା ଏନେ ସବୁ କଲର୍ ସାମାନ ସବୁ କ୍ୱାର୍ଟର ରହିଛି। ଆଉ ଆମ ଇଆଡ଼େ ରହିଲା ଆଉ ପାଣି ଟାଙ୍କି ଗୋଟେ ଅଛି, ଦେଖିଦେମା ଏବେ। ବୋଧେ ପାର୍କର ବड़ा ସରିଛି, ପାଣି ଟାଙ୍କି ଅଛି। ପାଣି ଫିଲ୍ଟର ହେବା ଲାଗି ସବୁ ରଖାହେଇଛି ଏଟା। তো দেখুଥିବେ ଆମର ଛାଡ଼ ହେଉଛି ଆମର ଗାନ୍ଧୀ ମିନାର।